ପ୍ରାକୃତିକ ସମ୍ପଦର ଗନ୍ତାଘରେ ମାତିଛନ୍ତି ମାଫିଆ। ଅଭୟାରଣ୍ୟରେ ବେଧଡ଼କ ଶିକାର କରୁଛନ୍ତି ବେଲଗାମ ଶିକାରୀ। ସାତକୋଶିଆରେ ପ୍ରତିବର୍ଷ ବଢ଼ିବାରେ ଲାଗିଛି ବନ୍ୟପ୍ରାଣୀଙ୍କ ଅବାଧ ଶିକାର। ଜୈବ ବିବିଧତାରେ ଭରପୁର ସାତକୋଶିଆ ଅଭୟାରଣ୍ୟରେ ଦିନକୁ ଦିନ କମିବାରେ ଲାଗିଛି ବନ୍ୟଜନ୍ତୁଙ୍କ ସଂଖ୍ୟା। ଏହାର ମୁଖ୍ୟ କାରଣ ଶିକାରୀ ଆଉ ମାଫିଆଙ୍କ ପ୍ରାଦୁର୍ଭାବ। ବନ ବିଭାଗର ତଥ୍ୟ କହୁଛି ଚଳିତ ବର୍ଷ ଡିସେମ୍ବର ସୁଦ୍ଧା 30 ମାମଲାରେ ଉଭୟ ଜନ୍ତୁ ଶିକାରୀ ଏବଂ କାଠ ମାଫିଆଙ୍କୁ ମିଶାଇ ସମୁଦାୟ 60 ଜଣ ଗିରଫ ହୋଇଥିବା ବେଳେ 40 ଫେରାର ଅଛନ୍ତି। ଆଉ ଗତ 5 ବର୍ଷରେ ଏହା ରେକର୍ଡ। ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ପେଟ୍ରୋଲିଂ ଚାଲିଛି, ଅଥଚ ଜନ୍ତୁ ଶିକାର କମୁନାହିଁ। ଏପରିକି ପକ୍ଷୀ, ତୃଣଭୋଜୀ ପ୍ରାଣୀ ଏବଂ ହାତୀ ଶିକାର ବଢ଼ି ଚାଲିଥିବା ବେଳେ ଶିକାରୀର ବନ୍ଧୁକ ମୁନରେ ବାଘ ଟଳି ପଡ଼ୁଥିବା ମଧ୍ୟ ଦେଖିବାକୁ ମିଳୁଛି। ସବୁଜ ସୁନ୍ଦର ଓଡ଼ିଶାରେ ପ୍ରକୃତିର ସଦାବହୁ କୁହାଯାଉଥିବା ସାତକୋଶିଆ ଅଭୟାରଣ୍ୟ ଶିକାରୀମାନଙ୍କ ପାଇଁ ଆଜି କ୍ଷତିଗ୍ରସ୍ତ ହେବାରେ ଲାଗିଛି। ଏମିତିକି ଶିକାରୀମାନେ ବନ୍ୟଜନ୍ତୁଙ୍କୁ ଶିକାର କରିବା ପାଇଁ ଗୋଳା ବାରୁଦ ଆଉ ବିଦ୍ୟୁତ ତାରର ସାହାରା ନେଇ ଶିକାର କରୁଥିବାରୁ ବିଭିନ୍ନ ସମୟରେ ଆମ ଜାଣିବା ଭିତରେ 30-40 ପର୍ଯ୍ୟନ୍ତ ହାତୀ ବି ତାର ଶିକାର ହେଇ ମରିଛନ୍ତି ଏବଂ ସେମାନଙ୍କ ଦାନ୍ତକୁ ମଧ୍ୟ ଚୋରି କରି ନିଆଯାଇଛି। ଯେଉଁଠି ଯେଉଁ ଜଙ୍ଗଲ ଭିତରେ ହାତୀର ଦାନ୍ତ ଭଳି ଦୁର୍ଲଭ ପଦାର୍ଥ ଚୋରି ହେଇକିରି ଚାଲାଣ ହେଇଛି, ତା'ମାନେ ଏଇଟା ନିଶ୍ଚିତ ଭାବରେ ଗୋଟେ ବଡ଼ ରାକେଟ୍, କେବଳ ଓଡ଼ିଶା ନୁହେଁ ଓଡ଼ିଶା ବାହାର ପର୍ଯ୍ୟନ୍ତ ଲମ୍ବିଛି, କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତଙ୍କର କାମଧନ୍ଦା ବନ୍ଦ, ସମସ୍ତେ ଚୁପଚାପ ହେଇକି କିଏ ଘରେ ବସିଛନ୍ତି, ଏହାର ସୁଯୋଗ ନେଇ ବନ୍ୟ ବିଭାଗ ମଧ୍ୟ ସ୍ଥାଣୁ ହେଇକିରି ବସିଛି। ଏହାର ସୁଯୋଗ ନେଇ ଏହି ଜିଲ୍ଲାର ଏବଂ ପଡ଼ୋଶୀ କିଛି ଜିଲ୍ଲାର ମାଫିଆମାନେ ସାତକୋଶିଆ ମଧ୍ୟରେ ସକ୍ରିୟ ହେଇଯାଇଛନ୍ତି। କାଠଠୁ ଆରମ୍ଭ କରି ବନ୍ୟଜନ୍ତୁମାନଙ୍କୁ ସେମାନେ ଅବାଧରେ ଶିକାର କରି ଚାଳନ କରୁଛନ୍ତି। ନିଶ୍ଚିତ ଉତ୍ପାତ ଅଛି ଆଜ୍ଞା, ଏଠି ଶିକାରୀମାନଙ୍କର ପ୍ରାଦୁର୍ଭାବ ଅଛି, ଏଠି ଶିକାର କରିବାର ବହୁତ ନଜିର ମଧ୍ୟ ଅଛି। ଏହାକୁ ଜଙ୍ଗଲ ବିଭାଗ ଠିକ ଭାବରେ ଦେଖୁନାହାନ୍ତି, କିନ୍ତୁ ଶିକାରୀମାନଙ୍କୁ ଧରିବା ବଦଳରେ ସାଧାରଣ ଲୋକଙ୍କୁ ଏଇ ଜାଗାରେ ଆଇନ କାନୁନ ଦୁହାଇ ଦେଇ ହଇରାଣ କରୁଛନ୍ତି, ଏଇଟା ସବୁଠୁ ବଡ଼ ଦୁଃଖର ଜିନିଷ। ପେଟ୍ରୋଲିଂ ନାହିଁ, ଏଠି ବନ ବିଭାଗର ଅବହେଳା, ସେମାନେ ଜାଣିଛନ୍ତି ଯେ କିଛି ନିରୀହ ଲୋକଙ୍କୁ ବନ୍ଦୀ କରି ନେଲେ, ଜେଲ୍ ପୁରେଇ ଦେଲେ, ସେମାନେ ତାଙ୍କର ଡ୍ୟୁଟି ଖତମ କରିଦେଉଛନ୍ତି, କିନ୍ତୁ ଅସଲରେ ଯେଉଁମାନେ ଜଙ୍ଗଲକୁ ନଷ୍ଟ କରୁଛନ୍ତି, ପରିବେଶକୁ ନଷ୍ଟ କରୁଛନ୍ତି, ସେମାନଙ୍କୁ ସେ ଠିକ ଭାବରେ ଚିହ୍ନଟ କରୁନାହାନ୍ତି, ଧରୁନାହାନ୍ତି। କୁହାଯାଉଛି ମାଫିଆ ଏବଂ ଶିକାରୀଙ୍କ ସହ ବିଭାଗୀୟ ତଳିଆ କର୍ମଚାରୀଙ୍କ ଏକ ଅସାଧୁ ତଥା ଗୁପ୍ତ ମେଣ୍ଟ ସାତକୋଶିଆରେ କାମ କରୁଛି। ତେବେ ଗିରଫଦାରୀ ଆଉ କାର୍ଯ୍ୟାନୁଷ୍ଠାନ ଯାହା ବି ହେଉଛି ତାହା କେବଳ ମାମୁଲି ଆଉ ଲୋକ ଦେଖାଣିଆ ମାତ୍ର। ତେବେ ଶିକାର ରୋକିବାକୁ ବନ ବିଭାଗ ଯଥାସମ୍ଭବ ପଦକ୍ଷେପ ନେଉଛି ବୋଲି ନିହାତି ହାଲକା ଭାବେ କହିଛନ୍ତି ସ୍ଥାନୀୟ ଡିଏଫ୍ଓ। ସେପଟେ ପରିବେଶବିତ୍ଙ୍କ କହିବା କଥା, ବିଭିନ୍ନ ଯୋଜନାରେ ଅଭୟାରଣ୍ୟବାସୀଙ୍କୁ ସାମିଲ କରି ସେମାନଙ୍କୁ ଆତ୍ମନିର୍ଭରଶୀଳ କରାଗଲେ ବନ୍ୟଜନ୍ତୁ ଶିକାରରେ ଅବଶ୍ୟ କିଛିଟା ଲଗାମ ଲାଗିପାରନ୍ତା। ଆମର ଏବେ ଦେଖିଦିଅନ୍ତୁ ବିଭିନ୍ନ ସ୍କ୍ୱାଡ଼ ରଖା ହେଇଛି, ବିଭିନ୍ନ ଜାଗାରେ ଇନଫର୍ମର ରଖା ହେଇଛି, ଇନଫର୍ମର ରଖିଲା ପରେ ବି ନାଇଟ୍ ପ୍ୟାଟ୍ରୋଲିଂ ଷ୍ଟ୍ରେଥେନିଂ କରାଯାଇଛି। ଇଚ୍ କ୍ୟାମ୍ପ ଆମର ପାଖାପାଖି 51 କ୍ୟାମ୍ପସ୍ ଅଛି, 51 କ୍ୟାମ୍ପ ଡେଲି ସେମାନେ 10 କିଲୋମିଟର ଯାଉଛନ୍ତି, ଭିତରେ ଯାଇକି ଦେଖୁଛନ୍ତି କିଏ ବାହାରେ ଆସିଛନ୍ତି, ଆଉ ଜନ୍ତୁ ଚୁନା ମାନେ ଭାତ ଚୁନା ସବୁଗୁଡ଼ା ଦେଖୁଛନ୍ତି। ସେମିତି ଦେଖିକି ଆମର ଏବେ ଆପଣମାନେ ଦେଖିବେ କୋଭିଡ଼ ପାଇଁ ବିଭିନ୍ନ ଲୋକମାନେ ସବୁ ସମସ୍ତେ ଏଠି ଗାଁରେ ପହଞ୍ଚିଗଲେ, ମାନେ ବିଭିନ୍ନ ଲୋକମାନେ ସୁରତରେ କାମ କରୁଥିଲେ, ବାହାରେ ଗୋଟେ କାମ କରୁଥିଲେ, ଏବେ ଭିତରେ ଆସିଲା ପରେ ତାଙ୍କର କିଛି କାମ ବି ନାହିଁ, ତାଙ୍କର ମେନ୍ ଅଛି ଜଙ୍ଗଲ ଭିତରେ ଯିବେ, କିଛି ମାରିବେ, ଖାଇବେ, ସେମିତି ତାଙ୍କର ଇଚ୍ଛା ହେଇଥିଲା। ସେଥିରେ ଆମେ ଏବେ ପାଖାପାଖି ଏ ବର୍ଷରେ ମାତ୍ର ପାଖାପାଖି 40 ଲୋକମାନଙ୍କୁ ଆମେ ଧରୁଛୁ, ଡାଇରେକ୍ଟ ଏବେ ଫରୱାର୍ଡ଼ କରାଯାଇଛି। ଇଭନ୍ ତ ମାନେ ଏତେ ଷ୍ଟ୍ରେଥେନିଂ କଲା ପରେ ବି ଇଭନ୍ ଏବେ ଆମେ ଆହୁରି ବି ଷ୍ଟ୍ରେଥେନିଂ କରୁଛୁ, ରିଭର ପ୍ୟାଟର୍ନ ସବୁଠୁ ଆମେ ଷ୍ଟ୍ରେଥେନିଂ କରୁଛୁ। ପ୍ରଭାବ ନିଷ୍ଠା ପଡ଼ୁଛି, ବଟ୍ ଏନିୱେ ଆମର କିଛି COVID-19 ତ ପଇସା ଆମର ଆସୁନାହିଁ, ବଟ୍ ଏନିୱେ ଆମର କେତେକି ଲୋକମାନେ ରାକିକି କେମିତି ଆମେ ଉନ୍ନତି କରିବା ପାଇଁ ସେତିକି ଆମେ ପ୍ୟାଟ୍ରୋଲିଂ କରୁଛନ୍ତି। ଅନୁଗୁଳର ଯେଉଁ ସାତକୋଶିଆ ଅଭୟାରଣ୍ୟ ରହିଛି ତା ଭିତରେ ଜନ୍ତୁ ଶିକାର ବଢ଼ି ଚାଲିଛି। ଆମେ ଦେଖୁଛୁ ପ୍ରତ୍ୟେକ ସପ୍ତାହରେ ବିଭିନ୍ନ ଶିକାରୀମାନଙ୍କୁ ଜଙ୍ଗଲ ବିଭାଗ ଧରୁଛି, କିନ୍ତୁ ତାହା ଯଥେଷ୍ଟ ହେଉନାହିଁ। ତା'ର ମୁଖ୍ୟ କାରଣ ଆମେ ଅନୁମାନ କରୁଛୁ ଯେ ଯେହେତୁ ବର୍ତ୍ତମାନ ସମୟରେ ଲୋକଙ୍କର ବିଭିନ୍ନ ପ୍ରକାର ବ୍ୟବସାୟ ବନ୍ଦ ହୋଇଯାଇଛି, ତେଣୁ ବିଭିନ୍ନ ସମୟରେ ଯେଉଁ ପ୍ରବାସୀମାନେ ଫେରିଛନ୍ତି ଏବଂ ଘରେ ଯେଉଁମାନେ ବେକାର ବସିଛନ୍ତି ସେମାନଙ୍କର ପେଟ ପାଟଣା ପାଇଁ ନିଜେ ଖାଇବା ସହିତ ଜନ୍ତୁ ମାଂସ ବିକିକିରି ଚଳିବା ପାଇଁ ସେମାନେ
ଶିକାର କରିବାକୁ ବାଧ୍ୟ ହେଉଛନ୍ତି। ଆମର ଜଙ୍ଗଲ ବିଭାଗକୁ ଅନୁରୋଧ ରହିବ ଯେ ସେମାନେ ବିଭିନ୍ନ ଯେଉଁ ଆତ୍ମନିଯୁକ୍ତି ଅଛି ଜଙ୍ଗଲରେ ଜଙ୍ଗଲଜାତ ଦ୍ରବ୍ୟର ଉତ୍ପାଦନ ତା ସଙ୍ଗକୁ ସେମାନଙ୍କୁ ଯେଉଁ ଜୀବନ ଜୀବିକାର ବିକାଶ ପାଇଁ ଯେଉଁ ଫଣ୍ଡ ଆସେ ସେଥିପାଇଁ ବିଭିନ୍ନ ପ୍ରକାରର ଯେଉଁ ପ୍ଲାନିଂ ରହିଛି ପ୍ରୋଗ୍ରାମ ରହିଛି ସେମାନଙ୍କୁ ବିଭିନ୍ନ ପ୍ରକାର କୁକୁଡ଼ା ଚାଷରେ ଦେବା ମହୁ ଚାଷ କରାଇବା ଏସବୁର ଯେଉଁ ସ୍କିମ୍ ରହିଛି ସେଇ ସ୍କିମ୍ଟାକୁ ଅଧିକ ବଢ଼ାଇବା ଉଚିତ ଏବଂ ଅଧିକରୁ ଅଧିକ ବନବାସୀମାନଙ୍କୁ ସେଥିରେ ସମ୍ପୃକ୍ତ କରାଇଲେ ଏ ପ୍ରକାରର ଜନ୍ତୁ ଶିକାର କମିବ ବୋଲି ଆମେ ଆଶା କରୁ। ବନବାସିନ୍ଦାଙ୍କୁ ଜଙ୍ଗଲ ଦାୟିତ୍ୱ ଦେଇ ଆଗରୁ ଓଡ଼ିଶା ବନ ବିଭାଗ ବିଭିନ୍ନ ସ୍ଥାନରେ ଜନ୍ତୁ ଶିକାର ରୋକିବା ସହ ଜଙ୍ଗଲ ବୃଦ୍ଧିରେ ସଫଳତା ପାଇଛି। ତେବେ ସାତକୋଶିଆ ଅଭୟାରଣ୍ୟରେ ସମାନ ଯୋଜନାକୁ ଆନ୍ତରିକତାର ସହ କାର୍ଯ୍ୟକାରୀ କରାଯିବା ଜରୁରୀ ହୋଇପଡ଼ିଛି। ଅନୁଗୁଳ ସାତକୋଶିଆରୁ ବିରଜା ପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।